କେନ୍ଦ୍ରାପଡ଼ାରେ ପାର୍ଟି କରୁଛି, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ନା। ତ ପୂଜା ମୋ ପାଖରେ ଆସି ପହଞ୍ଚିଯାଇଛି। ପୂଜାକୁ ତ ଆପଣମାନେ ଜାଣିଥିବେ ଭଲ ଭାବେ, ତ ଇନଷ୍ଟାରେ ସେ ମାନେ ପଇସାରେ ବହୁତ ଥର ସାର ସାଙ୍ଗ, ତ ସିଏ ଗୋଟେ ମୋର ସାଙ୍ଗ ନୁହଁ, ତ ସାନ ଭଉଣୀ ହିସାବରେ ଜଣେ। ଆଉ ତା ଘରେ ଏଇଠି ପାଖ, ତା ମାମା ବି ଆସିଛନ୍ତି, ସିଏ ବି ମୋତେ ଦେଖା କରିବାକୁ ଆସିଛି। ଆଉ ଏଠି ଇନଷ୍ଟା ରିଲ୍ କରିବାର ବ୍ୟସ୍ତ ନା କ'ଣ ପୂଜା? ପୂଜା ତମ ଘର ଗୋଟିଏ ପଡ଼ିଛନ୍ତି ଦେ। ଆମ ଘର ହେଉଛି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ପାଖରେ। ତ ଆଜି ମୁଁ ଯେତେବେଳେ ଜାଣିଲି ଦିଦି ଆସୁଛନ୍ତି ବୋଲି, ତ ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ମମିକୁ କହିଲି, ମମି ଚାଲ ଦିଦି ଆସୁଛନ୍ତି। ତ ଫାଇନାଲି ଦିଦିଙ୍କ ପାଖରେ ଆଜି ମୁଁ ପହଞ୍ଚି ଯାଇଛି। ଏତେ ଖୁସି ଅଛି, ବହୁତ ସାରା ଏତେ ଖୁସି ଯେ ମୁଁ ଖୁସିର କଳ୍ପନା ବି କରିପାରୁନି, କହିବି ପାରୁନି, ଏତେ ଖୁସି ଅଛି। ଦିଦି ବହୁତ ଭଲ, ଯେ ଦିଦିଙ୍କ ସହିତ ମିଶିଛନ୍ତି ସେ ଜାଣିଛନ୍ତି ସେ କେତେ ଭଲ, ତାଙ୍କ ହାର୍ଟଟା କେତେ ସୁଇଟ୍, କେତେ ଭଲ। ନା ନା, ଏଇଟା ସତ କଥା, ନା ଏଇଟା ସତ କଥା, ବହୁତ ଭଲ, ବହୁତ ସୁଇଟ୍ ହାର୍ଟେଡ। ଯିଏ ବି ତାଙ୍କ ସହିତ ମିଶିଛନ୍ତି ସେ ଜାଣିଛନ୍ତି ସେ କେମିତି ତାଙ୍କ, ଆଉ ସିଏ ତ ହେଉଛନ୍ତି ଏତେ ବଡ଼ କଳାକାର, ଏତେ କଳାକାର ହେଇକି ବି ତାଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ, ଏଇଟା ସତ କଥା। ହଉ, ତ ପୂଜା କ'ଣ କ'ଣ କହିଲେ ଆପଣମାନେ ଶୁଣିଲେ? ତ ଆପଣମାନେ ଯଦି ଭାବୁଥିବେ ମୁଁ କହିଛି ତାକୁ କହିବା ପାଇଁ, ନାଇଁ ମୁଁ ନିରାଟ ସତ୍ୟ କଥା କହିଛି, ମୋ କଥାରୁ କହିଛି, ମୋ ମନରୁ ହିଁ କହିଛି। ଆଜ୍ଞା, ଏ ଭୁବନେଶ୍ୱରରେ ରହୁଛି, ତ ଆଉ କ'ଣ କହିବା ପାଇଁ? ଉକୁଡି ରହୁଛି, ତ ମୁଣ୍ଡରେ କେତେ ସାରା ଉକୁଡି ଆଜିର ବ୍ଲଗ୍ ହିଁ ବହୁତ ବଢ଼ିଆ, ବହୁତ ଭଲ କହୁଛି ସୁନ୍ଦର। ତ ଡାଟା ପୁଣି କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଆପଣମାନେ ମୁଁ ଦେଖୁଛି, ମୋ ସାଙ୍ଗେ ଯୋଡ଼ି ହେଇଥାନ୍ତୁ, ଆଉ କେବେ ବି ସ୍ପିକ୍ କରିବେନି, ପୁରା ଟୋଟାଲି ଲାଷ୍ଟିଂ କରିବେ। ତମେ ଆମେ ଆସିଛୁ ଯେ ତମର କ'ଣ ସବୁ ଅଛି ଆମେ ଟିକେ ଭିଡ଼ିଓ ବନେଇବୁ, ଆଉ କ'ଣ ସବୁ ରଖିଛ? ଏଇ ଲିପ୍ ଲାଇନର୍ ଅଛି ଅପା, ଏଠି ବଢ଼ିଆ ବଢ଼ିଆ ଇୟରିଂସ ଅଛି, ତ ଏ ହାରଟା ମସ୍ତ ହେଇଛି, ତ ଚୁଡ଼ି ବି ବଢ଼ିଆ ବଢ଼ିଆ ଅଛି, ସବୁ ଭଲ ରଖିଛନ୍ତି ଭାଉଜ। ତ ଆମେ ଆସିଛୁ ଏଇଠି ଯେଉଁଠି ଅଛୁ ସେଇଠି, ଯାତ୍ରା ଶୋଇ ପଡ଼ୁଛନ୍ତି କାହିଁକି ଯାତ୍ରା? ହଁ ନାଇଁ ନା, ଯାତ୍ରା ବନ୍ଦ କରିଦେଲି। ତମେ ରେଟ୍ ନଉନ କାହିଁ, ସେ ଆମ ପାଇଁ ଗୋଟେ କଣ ରେଟ୍ ଲଗେଇବ ନା ଆଉ କି କଥା? ହଁ ସେଇ ମାମା ମାମାଙ୍କ କଥା ପଡୁଛି, ମାମାଙ୍କୁ ଡାକ, ମାମାଙ୍କୁ ଡାକ, ମାମା ଆସନ୍ତୁ ତୁରନ୍ତ। ତ ଏଇଠି କାର୍ଟୁନ ଡ୍ରେସ୍ ରହିଛି, କଣ ମାଳି ମୁଁ ପକେଇଛି, ଏଇ ଚେନ୍ ବଢିଆ ହେଇଛି ନା, ତମେ ନିଅ ଆସିଛ। ତ ଚୁଟି କାଟିଏ ଏଇନା ବର୍ତ୍ତମାନ, ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି। ତ ରୋଡ଼ ସାଇଡ଼ରେ ତାଙ୍କ ଦୋକାନ, ତମ ଦୋକାନ ନା? ହଁ, ତାଙ୍କର ବଢ଼ିଆ ବଢ଼ିଆ କ୍ୟୁଟ୍ ଫ୍ରକ୍ ଗୋଟେ ଅଛି, ଏଇଠି ଗୋଟେ ସୁନ୍ଦର କୁନି ନାଇଟିଟା। ଅପା ମନେ ପକେଇ କଟନ୍ ବ୍ଲାଉଜ୍ ନବା, ହେଲା ମନେ ପକେଇ, ମୋର ମନେ ପଡ଼ିବନି। ତ ସ୍ୱାଗତ ଭାଉଜଙ୍କୁ, ୱେଲକମ୍ ତମ ଦୋକାନରେ, ଆମେ ଭିଡ଼ିଓ ବନେଉଛୁ, ତମେ ଦେଖିବ ଆମେ ଆସିଛୁ। ତ ଏଇଟା ଚାଇନା ମେହେନ୍ଦି ନା ଭାଉଜ? ବ୍ଲାକ୍ କଲର୍, ତ ଗୋଟେ ଏଇଟା ଗୋଟେ କଣ କାନଫୁଲ ନା ସିନ୍ଥିଲ ଭାଉଜ? ସିନ୍ଥି ବି ଅଛି, ସିନ୍ଥି ବ୍ରେସଲେଟ୍ ମିଶିକିରି ଅଛି। ତମର ତ ନାହିଁ, ସେଇପା ମୁଁ ତାଙ୍କ ଦୋକାନକୁ ଆସି, ତାଙ୍କରି ନୁହଁ କେବଳ ତାଙ୍କର ମାନେ, ହଁ ତମ ଦୋକାନ ମାନେ ଦେଖିବା, ବଢିଆ ଷ୍ଟାର ଷ୍ଟାର କାନଫୁଲ ଅଛି। ତ ଗୋଟେ କାମ କର ଭାଉଜ, ଗୋଟେ ରେଟ୍, ଗୋଟେ ଭଲ ରେଟ୍ ଛିଡ଼େଇ ଦିଅ ତାଙ୍କୁ। 2-10 ଦବ, ତାଙ୍କ ହାତ ବଡ, ସେ ଗଣ୍ଠିଆ ହାତ ସେ ହବନି, 2-10 ଭଲ ସେ
ସେ ଡେଲି ପିନ୍ଧା ପିନ୍ଧି କଲେ ହଁ ବା ତାଙ୍କ ହାତ ବଡ ମୋ ହାତ ବି ସେଇ ସବୁ ବର୍ତ୍ତମାନ ଖେଳେଇ ପକଉଛନ୍ତି ଧରିକି ହଁ ଏଇଟା ଭଲ ହେଇଛି ବ୍ଲାକ୍ଟା ଆରେ ବା ଏଇଟା ମସ୍ତ ହେଇଛି ଦେଖିଆ ଦେଖି ଦେଖି ହଁ ଏଇଟା ବଢିଆ ହେଇଛି ଏଇଟା ଭଲ ହେଇଛି ଏଇଟା ଦେଖ ବଢିଆ ହେଇଛି ଦେଖିଆ ଲଗେଇଲ ଦେଖିଲେ ଏଇଟା ମସ୍ତ ମାରିବୁ ଲଗେଇ ଦେତିକି ସାରା ସପିଂ କଲେଣି ଦେଖନ୍ତୁ ଆଜି ଦୋକାନ ସବୁ ଉଠେଇ ନେଇଛି ଆଣିକି ହ୍ୟାଲୋ ନମସ୍କାର ନମସ୍କାର ଏଇ ଟିକେ ମାର୍କେଟିଂ ଆସିଛି ଆଉ ଏଇଟା ରଖିଥବ କେନ୍ଦ୍ରାପଡ଼ା ଏଇ ଟିକେ ପାର୍ଲର ଆସିଛି ଚାଲ ହିସାବ କରି ସବୁ ରଖିଥବ ପାର୍ଲର ପାର୍ଲର ଆସିଛି ଆମ ଆପୁ ହଁ ଆପୁ ଆସୁଛନ୍ତି ତ ଆଉ ସେ ପାର୍ଲର ଅଛନ୍ତି ମୁଁ ଏଇଠି ଦୋକାନରେ ଆଉ କରୁନ କର କର କୋଉଟା ସେ ଦେବେ ମନ ତାଙ୍କର ପୁରୁଣି ସବୁ ଖେଳେଇ ପକେଇ ଆଖୁ ବାଡ଼ରେ ପଶିକି ଆଖୁ ଖାଇବି ନା କଣ ଖାଇବି ଚାଲ ପୁଣି କୁଆଡେ ଯିବୁ ଆପଣ ମାନଙ୍କୁ ଦେଖଉଛି ଦବା ଚାରିଟା ଖଣ୍ଡେ ଫ୍ରି ଦବା ଦବା ନଦେଲେ ଦୋକାନ ବନ୍ଦ ଚାଲ ମା ଝିଅ କଣ କରୁଛନ୍ତି ତ ଫାଇନାଲି ଆସିକି ଆମେ ପାର୍ଲରରେ ପହଞ୍ଚିଗଲୁ କଣ ଏଇ ମୋ ସାଙ୍ଗ ଇଏ ହଉଛି ମୋ ସାଙ୍ଗ ଖାଲି ଲୁଗା ଖାଲି ଲୁଗା ନାଇଁ ତ କାଟି ସାରୁ କଥା ହଉଛି ଆସୁନି ବା ଜମା ଆସୁନି ଜମା ଆସୁନି ଛୁଆ ଝିଅ ମଟର ମଟର ମାଗିଲେ ମଟର ମାଗିଲେ ଦଉଛି ନା ମଟର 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 ମାଗିଲେ ମଟର ଦଉଛି ନା ଚାଲ ଚାଲ ଯିବା ଚାଲ ଚାଲ ତ ଆସି ପହଞ୍ଚିଗଲୁ ଆମେ ଆସିଛୁ ଦର୍ଶନ କରି ମନ୍ଦିର ବଡ଼ଦାଣ୍ଡ ନମସ୍କାର ହଁ ପହଞ୍ଚିଗଲୁ ତ ଲେଖା ହେଉଛନ୍ତି ଫ୍ରେଣ୍ଡ କିଛି ଚାଲନ୍ତି ଯିବା ମନ୍ଦିର ଦେଖିବା ଭିତରକୁ ଯିବା ଠାକୁର ଦର୍ଶନ କରିବା
ବିପୁନା କହୁଛି ଏକା ଏକା ପଳେଇ ଆଇଲେ ନମସ୍କାର କାଲି ଟିକେ ଗୁରୁବାର ତ ଯୋଉ ରବିବାର ଥିଲା ଇଏ ନା ଭଲ କାର୍ଯ୍ୟ ସାଧା କରି ଆଲୋଚନା ଯିବା ସେଇଠି ଆଜ୍ଞା ଆସ ଆଇବି ଆସ ଚାଲିଲୁ ତ ଆମେ ମୋ ପଛପଟେ ଯିଏ ଆସୁଛି ସେ ମୋର ସାନ ଭାଇଟା ହେବ ଜଣେ ସେ ବି ଆସିଛି ଦେଖା କରିବାକୁ ତ ଫେରିକି ପୁଣି ଗଲା ସେ ରଖିବା ପାଇଁ ବାଇକ୍ ଷ୍ଟାଣ୍ଡରେ ମୋ ଚିତାଟା ଚନ୍ଦନଟା କେଉଁଠି ଲଗେଇଛନ୍ତି ଦେଖ ଦର୍ଶନ ସାରିକି ଆମେ ଏଠି ବସି ଯାଇଛୁ ସାଙ୍ଗ ହେଇକି ତ ବହୁତ ଦିନ ଥରେ ବ୍ଲଗରେ ଆସିଛି ଟୋଟାଲି କେବେ କେଉଁଠି ଦେଖା ହେଇଥିଲି ସେଟା ବ୍ଲଗଟା ମୁଁ ନାଇଥାନ୍ତା ତ ଦର୍ଶନ ବଢ଼ିଆ କରି ସାରିଲୁଣି ପୁରା ବଢ଼ିଆ କରି ଦର୍ଶନ ସାରିକି ଏଠି ବସି ଯାଇଛୁ ଟିକେ ଯିବୁ ପୁରା ଶାନ୍ତି ଲାଗୁଛି ଇଚ୍ଛା ହେଉଛି ଏଇଠି ଶୋଇପଡ଼ିବା ପାଇଁ ଏତେ ସୁନ୍ଦର ମାନେ ଦେଖ ବଳଦେବ ଜୀ ଆସିବା ପାଇଁ ପୋଟଳି ପିଠା ଫେମସ୍ ମୋର ଏଗୁଡ଼ା ଶୁଣିବା ପାଇଁ ବହୁତ ପସନ୍ଦ ମୋତେ ବହୁତ ଭଲ ଲାଗେ ଜିନିଷ ପସନ୍ଦ ଖାଇବା ଭୋଗ ଆଣିକି ଆମକୁ ଧରେଇଛନ୍ତି ଆମେ ପୋଟଳି ପିଠା ଫେମସ୍ ଆଉ ରସାବଳି କି ଭାଗ୍ୟ ମୋର ଆଜି ବହୁତ ଭାଗ୍ୟ ବହୁତ ଭାଗ୍ୟ ନାଇଁ ଏତେ ସୁନ୍ଦର ଭାଗ୍ୟ ଦର୍ଶନ ରସାବଳି ବ୍ୟସ୍ତ ଭିତରେ ରହିପାରିଲେ ଭିଡ଼ିଓ ଛାଡ଼ିପାରିଲେ ତ ଆଜି ଭିଡ଼ିଓ ତ ଛାଡ଼ିଛି ଆପଣମାନେ ତ ଦେଖିସାରିବେନି କେତେ ସୁନ୍ଦର ଥିବ ବାଲଦେବଜୀ ଦର୍ଶନ ସାରି ମାର୍କେଟିଂ କରି ତ ଖାଇ ଖୁଆଇକି ସବୁ ଆମେ ଫେରିଲୁ ତ ତା'ପରେ ଆସିକି ଆଜି ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଲି ମୁଁ କହିଲି ଆମର ସାଙ୍ଗ ମୋର ଗୋଟେ ସାନ ଭଣ୍ଡି ଆସିଥିଲା ଦେଖା ହେଲା ସେ ବି ଦେଖା ହେଲା ତ ଆଜି ହେଉଛି ଲାଷ୍ଟ ନାଇଟ୍ ଆମର ଅଙ୍ଗୁଳାଇରେ ତ ଆମେ କାଲି ପଳେଇଯିବୁ ଆଠଗଡ଼ ତ ଆମେ ମୋତେ ଭିଡ଼ିଓଟି ଦେଖିଥିଲି ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ କେବେ ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନିଶ୍ଚୟ ପହଞ୍ଚିବ ତ ଦୁଇ ଦିନ ପୂର୍ବେ ମୁଁ ଭିଡ଼ିଓ ଛାଡ଼ୁଛି ତ ଯେଉଁଦିନ ଅସୁବିଧା ହେଉଛି ଗୋଟେ ଗୋଟେ ଦିନ ଛାଡ଼ିଦେଉଛି ତ ଆଜି ଆସିକି ସକାଳୁ ଭାବିଲି ନାହିଁ ଭିଡ଼ିଓଟା ସେଣ୍ଡ କରି ମୋ ଫ୍ରେଣ୍ଡ ଦେଖି ଶାନ୍ତ ଦେଇ ନାହିଁ ତ ବହୁତ ଭଲ ଲାଗିଲା ବହୁତ ଭଲ କାଲି ଦର୍ଶନ ହେଲା ଖାଇକରି ମଜା ମସ୍ତିରେ ଫେରିଲୁ ତ ଟାଟା ବାଏ ମୁଁ ରହୁଛି ଯାଉ ଶୋଇବି ଉଠିଲେ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଥିଲୁ ଭିଡ଼ିଓ ମୁଁ ବ୍ଲଗ୍ ନ ଛାଡ଼ିଲେ ବି ସର୍ଟ ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖିଦେବେ କିଛି ଅସୁବିଧା ନାହିଁ ତ ଟାଟା ଚାଲନ୍ତୁ ଲାଇକ୍ ଗୋଟେ ଦେବେ ସେୟାର ବି କରିବେ ସବସ୍କ୍ରାଇବ୍ ବି କରିବେ।